ଆଦିତ୍ୟ ବାବୁ ଏବଂ ତାଙ୍କ ପରିବାର ସମୁଦ୍ର କୂଳରେ ମଜା କରୁଥିଲେ। ଖେଳିବା ବେଳେ ବଲଟି ଗଛ ବୁଦାରେ ହଜି ଯାଇଥିଲା। ଆଦିତ୍ୟ ବାବୁଙ୍କର ସାନ ପୁଅ ବଲଟି ଖୋଜିବା ପାଇଁ ସେହି ବୁଦାକୁ ଯାଇଥିଲେ। ତାପରେ କେହି ଜଣେ ତାକୁ ଅପହରଣ କରି ନେଇଗଲେ। ଯେତେବେଳେ ସେମାନଙ୍କ ପୁଅ ଦୀର୍ଘ ସମୟ ପର୍ଯ୍ୟନ୍ତ ପହଞ୍ଚି ନଥିଲା, ପରିବାର ଲୋକେ ତାକୁ ଖୋଜିବା ଆରମ୍ଭ କରିଦେଲେ। ଅଶୋକ ସେଇ ପାଖରେ ଥିଲେ ଏବଂ ଏସବୁ ଘଟୁଥିବା ଦେଖିଲେ। ସେ ମଧ୍ୟ ପିଲାଟିକୁ ଖୋଜିବା ଆରମ୍ଭ କରିଥିଲେ। ସେ ଜଣେ ବ୍ୟକ୍ତିଙ୍କୁ ସାମ୍ନା କଲେ, ଯିଏ କହିଥିଲେ ଯେ ସେ ସକାଳୁ ଏଠାରେ ଅଛନ୍ତି ଏବଂ କିଛି ଜାଣି ନାହାନ୍ତି। ଅଶୋକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପାଇଲେ, ଯିଏ କୁହନ୍ତି ଯେ ସେ ବର୍ତ୍ତମାନ କୂଳରେ ପହଞ୍ଚିଛନ୍ତି ଏବଂ କିଛି ଜାଣି ନାହାନ୍ତି। ପୁଣି ଅଶୋକ ତୃତୀୟ ବ୍ୟକ୍ତିଙ୍କୁ ଭେଟିଲେ, ଯିଏ ମଧ୍ୟ କହିଲେ କି ସେ ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚିଛନ୍ତି ଏବଂ କିଛି ଜାଣି ନାହାନ୍ତି। ଏହି ତିନି ଜଣ ମଧ୍ୟରୁ ଜଣେ ଆଦିତ୍ୟ ବାବୁଙ୍କ ପୁଅକୁ ଅପହରଣ କରିଥିଲେ। ଆପଣ ଅନୁମାନ କରି କହିପାରିବେ କି ସେଇ ବ୍ୟକ୍ତି ଜଣକ କିଏ? ଆଦିତ୍ୟ ବାବୁ ଏବଂ ତାଙ୍କ ପରିବାର ସମସ୍ତେ ସମାନ ଟୋପି ପିନ୍ଧିଥିଲେ, ଯାହା ତୃତୀୟ ବ୍ୟକ୍ତି ଜଣକ ପିନ୍ଧିଥିଲେ। ସେ ପିଲାଟିର ଟୋପି ନେଇ ଏହାକୁ ପିନ୍ଧିଥିଲେ। ସେ ଜଣେ ଅପହରଣକାରୀ।